ନମସ୍କାର, ମୁଁ ଲିଲିନ କୁମାର ଦାସ, ବିଜୁ ଛାତ୍ର ଜନତା ଦଳ ସଭାପତି, ବିଞ୍ଝାରପୁର। ପବିତ୍ର ଦୁର୍ଗା ପୂଜା ଅବସରରେ ବିଞ୍ଝାରପୁରର ସମସ୍ତ ମା ମାଉସୀ, ଗୁରୁଜନ ଓ ମୋ ସମସ୍ତ ଭାଇ ଭଉଣୀମାନଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ମା ଦୁର୍ଗାଙ୍କ କୃପାରୁ ଆଗାମୀ ବର୍ଷଟି ସମସ୍ତଙ୍କର ଭଲରେ କୁଶଳ ମଙ୍ଗଳ ହୋଇ କଟୁ। ଧନ୍ୟବାଦ। ପବିତ୍ର ଦୁର୍ଗା ପୂଜା ଅବସରରେ ବିଞ୍ଝାରପୁରର ସମସ୍ତ ମା ମାଉସୀ, ଗୁରୁଜନ ଓ ମୋ ସମସ୍ତ ଭାଇ ଭଉଣୀମାନଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ମା ଦୁର୍ଗାଙ୍କ କୃପାରୁ ଆଗାମୀ ବର୍ଷଟି ସମସ୍ତଙ୍କର ଭଲରେ କୁଶଳ ମଙ୍ଗଳ ହୋଇ କଟୁ। ଧନ୍ୟବାଦ। ପବିତ୍ର ଦୁର୍ଗା ପୂଜା ଅବସରରେ ବିଞ୍ଝାରପୁରର ସମସ୍ତ ମା ମାଉସୀ, ଗୁରୁଜନ ଓ ମୋ ସମସ୍ତ ଭାଇ ଭଉଣୀମାନଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ମା ଦୁର୍ଗାଙ୍କ କୃପାରୁ ଆଗାମୀ ବର୍ଷଟି ସମସ୍ତଙ୍କର ଭଲରେ କୁଶଳ ମଙ୍ଗଳ ହୋଇ କଟୁ। ଧନ୍ୟବାଦ।